ପଖାଳ ଭାତ ସହିତ ଅନିଲୁ କେତେ ଭେରାଇଟି ମାଛ। ଇଏ କ'ଣ ଅଣ୍ଡା ଭୁଜିଆ? ଇଏ କ'ଣ ପନିର ଫନିର କ'ଣ ମିଶି ମାସିକି ଅଛି। ପନିର। ଇଏ କ'ଣ ଏଟା କ'ଣ କେଜି ଶୁଖୁଆ ନା କ'ଣ ଗୋଟେ ହେଇଥିବ ଆଉ। ଭଜା। ଏଇଟା ହଉଛି ମାଛ ଭଜା, ବିନ୍ସ ଆଳୁ ଭଜା, କଣ୍ଟିଆ ମାଛ ଭଜା, ଅଣ୍ଡା ଭୁଜିଆ, ଏଇଟା ଗୋଟେ କ'ଣ ଚୋଖା ହେଲା, ଏଇଟା ଗୋଟେ ମାଛ ଝୋଳ, ଏଟା ଅଛି ବା ଏଇଟା ହଉଛି ଦେଶୀ ସଜନା ଛୁଇଁ ଆଳୁ ଭଜା। ଜମିଲା ଆଉ କ'ଣ। ପପୁ ଉପରୁ ଟିକେ ନେଇଯା, ଏଇଟା ଗୋଟେ ନେଇଯା। ଚିଙ୍ଗୁଡ଼ି ମାଛ ଦିଟା ବୋଉ ଚିଙ୍ଗୁଡ଼ି ମାଛ ଟିକେ ରସୁଣ ଛେଦିଦେଲୁ। ସୋମବାର କ'ଣ ସୋମବାର ପୁଣି କ୍ୟାନ୍ସଲ କାମ କର, ଚିଙ୍ଗୁଡ଼ି ଟିକେ ଦେ 5-7ଟା, ରସୁଣ ଟିକେ କଞ୍ଚା ଲଙ୍କା ତ ନଥିବ? କଞ୍ଚା ଲଙ୍କା ଅଛି ନା ଅଛି, ପକେଇ ଦେ। ପକେଇ ଦେ ବୁଝିଲେ ଅନେଇକି କେତେବେଳେ ଖାଇବ ତାକୁ ଟିକେ ଦିଅ। ତାଟେ ଆଣ ଚିଙ୍ଗୁଡ଼ି ନବ ପାଶେ ଟିକେ ଚିଙ୍ଗୁଡ଼ି ଦିଟା ପକେଇ ଚିଙ୍ଗୁଡ଼ି ରସୁଣ ଟିକେ 2-3 ଗଲା, ଆଉ ସୋରିଷ ତେଲ ଟିକେ କଞ୍ଚା ଲଙ୍କା ପକେଇ ଦେଲେ ମୁଁ ରଗଡ଼ି ଦେବି। ଗୋଟେ ତ ଗିନାର ଦେ କୋଉ ପଟେ ରଖିବି ମାଛ? ମୁଁ ବୋଉ ପଟେ ସେଠୁ ଅଛି ବୋ। ଚଲ ମାଛଟା ରଗଡ଼ି। ଅନେଇ ବସିଛି ବି ତୁ ଏପଟେ ଖା ନା ଅନୁ ତାକୁ ଆଣ ବ୍ଲଗରେ ଛୁଆ ଛୁଆ ଆସିବାର ତାକୁ ଡାକିବି ଖାଇବ ବିଲେଇ ପୁଅ ଆରୁ ବିଲେଇ ବିଲେଇ ଖାଇବ ନାହିଁ ଷ୍ଟାର୍ଟ। ଆରେ ଇଏ ଦେ ରସୁଣ ଦେ, ରସୁଣ କଞ୍ଚା ଲଙ୍କା ଦେ, ସୋରିଷ ତେଲ ଟିକେ ପକା। କାଇଁ ହଁ କଞ୍ଚା ଲଙ୍କା ପାଇଗଲି। ରସୁଣ କୋଉଠି ବନ୍ଧା ହେଇକି ଅଛି ହଁ ମତେ ରସୁଣ 2 କୋଲା ଦେ, ବେଶୀ ନାହିଁ। ଏଇଠି ଅଛି ବା ରସୁଣ ସେଇଠି ହଁ ନେ 2 କୋଲା ଖୋଲିକି ଦେ। ଆଇଁଷ ମାଇଁଷ କ'ଣ କରୁଛନ୍ତି ପିଲା ବାବା, ମୁଁ ଟିକେ ହାତ କୋଉଠି ପାରୁନି। ଲୁଣ ଟିକେ ଦେ ହେଲା, ଲୁଣ ପୁଣି ଗାଈ ପକେଇଦେଲୁ ମା ସତୁଳା ମାଛ ଲୁଣିଆ ହେଇଯିବ ଲୁଣିଆ ହେଇଯିବ। ଆଉ ଦେ ସୋରିଷ ତେଲ ଟିକେ ଦେ। କିରଣ ଚିଙ୍ଗୁଡ଼ି ଖା। ସେଇଟା ଖାଇବୁ? ଭାଇଆ ଖାଇବୁ ଗୋଟା ହଁ ଆଉ ଅଦା ଖାଇବୁ। ତୁ ବୁଝିଲୁ କିରଣ, ତୁ ଗୋଟା ଖାଏ ଇଚ୍ଛା ଗୋଟେ ତୁ ରଗଡ଼ି ଦେବା କଥା। ଟିକେ ତେଲ ଦେଲେ ଝଟି ପଡ଼ିଯିବ। ଆଉ ଟିକେ ଦେ, ଆଉ ଟିକେ ଦେ। ସୋରିଷ ତେଲ ସୋରିଷ ତେଲ ବା, ଏ ଘଣା ସୋରିଷ ତେଲ ଏଟା। ଥାଉ ଆଉ ଘୋଡ଼ା ସୋରିଷ ଆମ ବାଡ଼ିରେ ଲାଗିଛି। ଦେ ରସୁଣ ପକା ବୋଉ। ରସୁଣ ଛଡ଼େଇକି ଦିଅନ୍ତୁ ସେମିତି ତୁ ସେଇଭଳିଆ ଚୋପା ସହିତ ଦେଲୁ, ଆମର ରଗଡ଼ି ଖାଇବୁ। ଉଠା ସେ ଦେ ରସୁଣ ଦେଇଛି। ବୁଝିଲୁ ଅନିଲୁ, ସେ ଗୋଟେ ହାତୀକୁ ହୋମିଓପାଥି ତୁ ଦେଲୁ। ରସୁଣ ଦେ ଛଡ଼େଇ ଦିଅ। ଲୁଣ ପକା। ଲୁଣ ପକା ନା ଭାଇ, ଆରୁ ସନ୍ତୁଳା ମାଛ ଲୁଣିଆ ଆରୁ ଟେଷ୍ଟ କମିଯିବ। ଚିଙ୍ଗୁଡ଼ି ଛେଚା ଖାଇବା। ସେ ତ ମଟନ ଖାଇବା ଲୋକଟା ତ ତାକୁ ଟିକେ ନଉନୁ ସେ ସାନ ହଉ ସବୁ ଅଲରାଉଣ୍ଡର ପରା। ସେତିକି ତ ସବୁ ଦେଖିଲୁ। ଏଟା ରପଡ଼ା ଟିକେ ହବ, କଞ୍ଚା ଲଙ୍କା, ରସୁଣ, ଚିଙ୍ଗୁଡ଼ି, ଏଟା ରଗଡ଼ିଆ ତ। ହଁ ତୋର ମୁଣ୍ଡରେ ସିନା ଦେଖେଇବୁନୁ, ପାଟିରେ ବନ୍ଦ କରିଦେଲୁ ନା କ'ଣ? ଗଡ଼େଇବା ତ ରଗଡ଼ିଆ ବୋଲେ କିରଣ ରଗଡ଼ିଆ ଚକୁଡ଼ି ଦିଅ। ଯୋଉ ବାସନ ପଖାଳ ଉଡ଼ିବ।
ପଖାଳ ପରେ ଉଡ଼ିବ ଟିକେ ରଗଡ଼େ ଭଲ ବାସନା ବି ଚିଙ୍ଗୁଡ଼ି କି ସେ ଯୋଉ ରସୁଣକୁ ସେ ଯୋଉ ବାସନା ଚିଙ୍ଗୁଡିଟା ଖାଇବେ ଜାନି ତୁ କୋଉଟା ଜାନି ଭୁଲ ତୁ କେମିତି ଦେଖିଲୁ ସାଉଣ୍ଡ ହେଲା ରେ ଭାଇ ରେ ଭାଇ କୁଆଡେ ଦେଖିନି ଦାଦା ଘରେ ବାବୁ ଟିକେ ଟେଷ୍ଟ ମାରି ନାଇଁ ଟେଷ୍ଟ ମାରି ଦେଖିଲୁ ନାଇଁ କେମିତି ଟେଷ୍ଟ ହେଇଛି କହିଲୁ ଅପୂର୍ବ ଗାଁ ଦେଶୀ ଗାଁ ଦେଶୀ ଚିଙ୍ଗୁଡ଼ି ଗାଁରେ ଏଇ ହଉଛି ମଜା ହେଲା ଆହା ଭାଇରେ ବି ଛାଡ଼ିଦେ ଭାଇ ଯାହା ହଉଛି ତାର ଆଜି ଜମା ଇଚ୍ଛା ନଥିଲା ଯିବାକୁ ବୋଲି ଜାଣିପାରୁ ଜମା ତାର ମନ ନଥିଲା ଖାଲି ଗୋଟେ ବାଧ୍ୟରୁ ଗଲା ସେ ଯାଉଥାଇ ପଛୁ ବୁଲି କରୁଥାଇ ଯାଉଥାଇ ବୋଉ ଗାଡ଼ି କେତେ ଗଲେ ଏଇ